ଜମାତେ ଇସ୍ଲାମୀ ମାମଲାରେ ଏନ୍ଆଇଏର ବଡ଼ କାର୍ଯ୍ୟାନୁଷ୍ଠାନ। ଜମ୍ମୁ କାଶ୍ମୀରରେ ଅନେକ ସ୍ଥାନରେ ଏନ୍ଆଇଏର ଚଢ଼ାଉ, ଅନେକ ଆପତ୍ତିଜନକ ଡକୁମେଣ୍ଟ ଓ ଇଲେକ୍ଟ୍ରୋନିକ ଉପକରଣ ଜବତ। ଅନ୍ୟପକ୍ଷରେ ଜମାତର ଟ୍ରଷ୍ଟ ଦ୍ୱାରା ପରିଚାଳିତ ସ୍କୁଲଗୁଡ଼ିକୁ ବନ୍ଦ କରିବାର ବଡ଼ ନିଷ୍ପତ୍ତି ନେଲେ ଜାମ୍ମୁ କାଶ୍ମୀର ପ୍ରଶାସନ। କଟ୍ଟରପନ୍ଥୀ ଇସ୍ଲାମୀ ସଂଗଠନ ଜମାତେ ଇସ୍ଲାମୀ ବିରୁଦ୍ଧରେ ରୁଜୁ ହୋଇଥିବା ମାମଲାରେ ଏନ୍ଆଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏନ୍ଆଇଏ ଜାମ୍ମୁ କାଶ୍ମୀର ପୋଲିସ ଓ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର ସହାୟତାରେ କାଶ୍ମୀର ଉପତ୍ୟକାରେ ଅନେକ ସ୍ଥାନରେ ଚଢ଼ାଉ କରିଥିବା ଜଣାପଡ଼ିଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଆଦେଶକୁ ଅନୁସରଣ କରି ଏନ୍ଆଇଏ ଏକ ମାମଲା ରୁଜୁ କରିଥିଲା। 2019 ମସିହାରେ ଜମାତେ ଇସ୍ଲାମିକ କାଶ୍ମୀରରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନକୁ ବଢ଼ାଉଥିବା ନେଇ ମାମଲା ରୁଜୁ କରାଯାଇଥିଲା। ମାମଲା ରୁଜୁ ହେବା ସତ୍ତ୍ୱେ ଏହି ସଂଗଠନ ଏପରି ଭାରତ ବିରୋଧୀ କାର୍ଯ୍ୟକଳାପ ଜାରି ରଖିଛି ବୋଲି ଏନ୍ଆଇଏ ପକ୍ଷରୁ କୁହାଯାଉଛି। ଏନ୍ଆଇଏ ପକ୍ଷରୁ ଜାରି କରାଯାଇଥିବା ଏକ ବକ୍ତବ୍ୟରେ କୁହାଯାଇଛି ଯେ ଜମାତେ ଇସ୍ଲାମୀ ସଂଗଠନର ସଦସ୍ୟମାନେ ଦେଶ ଓ ବିଦେଶରୁ ବିଶେଷ ଭାବେ ଜକାତ୍ ଓ ବୈତୁଲ ମଲ୍ ରୂପେ ଦାନ ମାଧ୍ୟମରେ ଓ ଅନ୍ୟ କଲ୍ୟାଣକାରୀ ଗତିବିଧି ପାଇଁ ଧନ ସଂଗ୍ରହ କରିଥାନ୍ତି, କିନ୍ତୁ ସେମାନେ ଏହି ଧନର ଉପଯୋଗ କଲ୍ୟାଣକାରୀ ଯୋଜନା ନୁହେଁ ବରଂ ହିଂସ୍ର ଏ ଭାରତ ବିରୋଧୀ ବିଚ୍ଛିନ୍ନତାବାଦୀ ଗତିବିଧି ପାଇଁ କରିଥାନ୍ତି। ଏହି ଫଣ୍ଡକୁ ସଂଗଠନର ଲୋକ ଓ ସଦସ୍ୟମାନଙ୍କ ଦ୍ୱାରା ସୁବ୍ୟବସ୍ଥିତ ନେଟୱାର୍କ ଜରିଆରେ ହଜିବୁଲ ମୁଜାହିଦିନ, ଲସ୍କରେ ତୋଇବା ଭଳି ଅନ୍ୟ ଆତଙ୍କବାଦୀ ସଂଗଠନମାନଙ୍କୁ ପଠାଯାଇଥାଏ। ଜମାତେ ଇସ୍ଲାମୀ କାଶ୍ମୀରର ନିରୀହ ପିଲାମାନଙ୍କୁ ଇସ୍ଲାମ ନାମରେ ଉସ୍କାଉଥିବା କଥିତ ଜିହାଦ ନାମରେ ଆତଙ୍କବାଦୀ ସଂଗଠନମାନଙ୍କରେ ସାମିଲ କରାଉଛି। ଅନ୍ୟପକ୍ଷରେ ଜାମ୍ମୁ କାଶ୍ମୀର ପ୍ରଶାସନ ମଧ୍ୟ ଜମାତେ ଇସ୍ଲାମୀ ସହ ଜଡ଼ିତ ଟ୍ରଷ୍ଟ ଉପରେ ଖୁବ୍ ବଡ଼ ପଦକ୍ଷେପ ନେଇଛି। ପ୍ରଶାସନ ଜମାତ ସହିତ ଜଡ଼ିତ ଟ୍ରଷ୍ଟ ଫଲା ଆମ ଦ୍ୱାରା ପରିଚାଳିତ ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ଆଦେଶ ଜାରି କରିଛି। ଏହାକୁ ଖୁବ୍ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଏହି ଟ୍ରଷ୍ଟ ଜାମ୍ମୁ କାଶ୍ମୀରରେ 323 ସ୍କୁଲ ଚଳାଇଥାଏ। ଏଥିରେ 80,000 ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ଏହି ସ୍କୁଲ ମାଧ୍ୟମରେ ଜମାତ ଦ୍ୱାରା କୋମଳମତୀ ପିଲାମାନଙ୍କ ମଧ୍ୟରେ ଭାରତ ଓ ହିନ୍ଦୁ ବିରୋଧୀ ମାନସିକତା ଓ ଘୃଣା ଭର୍ତ୍ତି କରାଯାଇଥାଏ ବୋଲି ବାରମ୍ବାର ଅଭିଯୋଗ ହୋଇଆସୁଛି। ପ୍ରଥମଥର ପାଇଁ ଜମାତର ଏହି ଟ୍ରଷ୍ଟ ଦ୍ୱାରା ପରିଚାଳିତ ସ୍କୁଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ତା ନୁହେଁ। 1990 ମସିହାରେ ଯେତେବେଳେ କାଶ୍ମୀରରେ ପଣ୍ଡିତମାନଙ୍କୁ ସେମାନଙ୍କର ଭିଟା ମାଟିରୁ ନିଷ୍କାସିତ କରାଯାଉଥିଲା, ସେତେବେଳେ ତତ୍କାଳୀନ ରାଜ୍ୟପାଳ ଜଗମୋହନ ମଧ୍ୟ ଏହି ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।